ଲୋକଙ୍କୁ 200 ଟଙ୍କା ଏଇଟା ଲୋକ ଖାଇ ପିଇକିରି ଆଜ୍ଞା ଢେରେ ସୁସ୍ଥରେ ରହିଛନ୍ତି। ଏ ଧାନ ଗଉଣିର ବାପା ଆଣିବୁ ଯେ ଛେଚିବୁ କଞ୍ଚା ମାନେ ଯଦି ତୋରାଣି ନାହିଁ ବାପା ଚୁଲି ଉପରେ ଅଧା ସିଝିଥିବ କି ନ ସିଝିଥିବ ମୁଣ୍ଡିଏ କୁଆ ପକ୍ଷିଆ ହେଇଥିବ ବାପା ସେତେବେଳେ ଗୋଟେ ଚଟୁ ଥାଏ ବାପା ସେତେବେଳେ ବଡ଼ ହାଣ୍ଡି ଥାଏ ମାଟି ହାଣ୍ଡି ବାପା ଗୋଟେ ଚୁଲିରେ ବସେଇକି ନିଆଁ ଲଗେଇ ଦେଇକି ଧାନଟାକୁ ବୁଝିବେ ବାପା ଢେଙ୍କିରେ ସେଠୁ ଶେଷ ମଡ଼େଇ ଦେଇକି ଘଣ୍ଟେ ଯିବ ତାକୁ ଶୀତଳ କରିବେ ଢେଙ୍କିକି ନେବେ। ଢେଙ୍କି ସେତେବେଳେ ବାପା ମେସିନ୍ ନଥାଏ ଜାଣିବା ଡାକ୍ତରଖାନା ନଥାଏ ଗୋଟେ ଦୋକାନ କୋଉଠି ନଥାଏ ବିସ୍କୁଟଟେ ମିଳେ ନାହିଁ ଜାଣିଲ ବାପା ଖାଲି ତୋରାଣି ମଣ୍ଡକ ଲୋକ ଯାହା ପାଆନ୍ତି ଉପାସ ଭୋକେ ରହିକି ଲୋକ ଭାରି ଦିନ କଟେଇଛନ୍ତି ବାପା। ମୁଁ ଆଜି ସତ କଥାଟା କହିଲି ବାପା ଆମେ ହେଇଛି ଭଲ ଲୋକ ବାପା ମୋ ଘରୁ ନେବେ 5 ଆଜ୍ଞା ଖାଇଯାକ ମୂଲ ନେବେ ଗୋପାଳପଟା ଯାକ ଦ୍ୱାରୁ ବୁଢ଼ା ଥାଆନ୍ତି ଧାନ ଘର ଗୋଟେ ଫିଟିବ ଯେ ଏଇ ମଝି ବଖରାରେ ସବୁ ଓଜଡ଼ା ହବ ଓଜଡ଼ା ହେଇକି ନପା ହବ ହେଲା ବାପା ପ୍ରଧାନ ଗଲେଣି ଏଠି ସବୁ କଲେଣି ବାପା ପକା ତାଙ୍କର ଆସନ୍ତିନି ଆମର ଆସିଲା ନା ତମର ସାଇଜ ବୁଢ଼ା ପ୍ରଧାନ ଘର ତାପରେ ମୁଁ ସେଇ ବେଳରୁ ବାପା 12 ବର୍ଷ ହେଇଥିଲା ଘରେ ଟାଣିଲି ବାପା ମା ବାପା ଜାଣିଲି ଲୋକ ଯାଇକି କହୁଛି ସାଉ ଯାଇକି କହୁଛି ସେ ଯାଇକି କହୁଛି ଇଏ କ'ଣ କହନ୍ତି ବାପା କହନ୍ତି ମୁଁ ତ ଦିନେ ଦେଖିବାର ନାହିଁ ଚାରଣାର ଗଞ୍ଜେଇ ଚାରଣାଟା ଗଞ୍ଜେଇ ତ ଢେର ଏଇନା ତ ହେଇଗଲା 20 ଟଙ୍କା ବଣ୍ଡିଲ ହେଇଗଲା 10 ଟଙ୍କା ଚାରଣ ପଇସା ଦେଲେ ଏ ବଇଁଶୀ ବାବୁକୁ ପଚାରିବ ସେତେବେଳକୁ ଆମେ ସାଙ୍ଗ ସେତେବେଳକୁ ବୟସ ସମୟ ଅଲଗା ଆଜ୍ଞା ସେତେବେଳକୁ ତାଙ୍କର ବେଳ ମୋର ବଳ ଯେତେ ଥାଏ ତାଙ୍କର ବଳ ହେତେ ଥାଏ ଖଟିବାକୁ ବଇଁଶୀବାବୁ ଢେର ନା ଆଉ ଖଟିଛନ୍ତି ନା ଆଉ ପିଲାଙ୍କ ସେକାଶେ ଆଉ ଆଜି କର୍ମ ବଳରେ ଭଗବାନଙ୍କୁ ମୁଁ ଡାକିଲି ହଁ ପ୍ରଭୁ ମୋତେ ଦେଖିଦେଲେ କହିଲେ ମେମ୍ବର ମୁଁ କହିଲି ଆଜ୍ଞା ହଁ ଠିକ୍ ଅଛି ଯେଉଁ କର୍ମ ଆମେ କରିଥିଲେ ସେ କର୍ମର ଫଳଟା ଆମେ ପାଇଗଲୁ ଆଉ କ'ଣ ମୁଁ ଦେଖିଲି ଆଖିରେ ଆଉ କ'ଣ ମୁଁ ବଞ୍ଚିଛି ଆଜ୍ଞା ମୁଁ ମରିଯାଇଥିଲେ ମୁଁ ଆଜି ଆପଣଙ୍କୁ କହିଥାନ୍ତି କି ଏଇ ପଦଟା ଆଜ୍ଞା ମଙ୍ଗୁଳି ପଳାକୁ କାମକୁ ସରକାରୀ କାମକୁ ମୁଁ ଯାଇକି ଆଣିଥିଲି ବାପା 4 ପାହାରରେ ଲାଇସେନ୍ସ କଲି ମୁଁ କମା ଚାଲିଛି ତ ଚାଲିଛି ବାପା ଆଉ ଏ ବାଟକର ମୋର ଧନକୁ ମୁଁ କ୍ୟାରା କରୁନି ତାପରେ ଗୋଟେ ପୁଅ ପାଇଁ ଢେରେ କରିଛି ଆଜ୍ଞା 15 ମାଣ କି 16 ମାଣ ହବ ଅଶୋକକୁ ଖଣ୍ଡେ ଦେଇଛି ଆଜ୍ଞା ଖିନାଳିଟା ଆଜ୍ଞା ଇନ୍ଦ୍ର ବିଶ୍ୱାଳଙ୍କ ତାଙ୍କ ବିଲ ଉପର ଆଉ ଖଣ୍ଡେ ରଇନୁକୁ ଦେଇଛି ବନ୍ଧ ତଳଟା 10 ବର୍ଷ ପଇଲା ମୋ ଗାଁ ବେଲା କିଏ ଯାଇକି ଚୋଟାଟେ ମାରି ପାରିଲା ଆଜ୍ଞା ଏଇଟା କାହାର ପଡ଼ିଛି ଏଇଟା ନକୁଳ ପଡ଼ା ବାପା ମୋ ପିଲା ଜାଣିନାହାନ୍ତି କହିଲେ ଏଟା ଅତିଥି ବଂଶ ରଇନୁ ମାଇକୁ ହେଉଛି କଣ ଏଇଟା ଝିଅ କଳା ଭାଉଜ ଅପା ଝିଅ ବୋହୂ କହିଲା ନନା ଏତେ ପକେଇଛ ଆମକୁ କିଛି